ୟାଙ୍କ ଉପରେ କ୍ରିୟା କରାଯାଇଛି ତନ୍ତ୍ର କ୍ରିୟା। ଆଉ ଇଏ ବଞ୍ଚିଛନ୍ତି ଯଦି କେବଳ ମାଙ୍କର କୃପାରୁ। କାଳୀ ମାତା ହିଁ ତାଙ୍କୁ ବଞ୍ଚେଇଛନ୍ତି। ତାଙ୍କର କୃପା ଅଛି ୟାଙ୍କ ଉପରେ ବିଶେଷ। କୀର୍ତ୍ତି ସାହୁ ଆପଣଙ୍କ ଉପରେ ମରଣାନ୍ତକ ତନ୍ତ୍ର କ୍ରିୟା କରାଯାଇଛି। ଆପଣଙ୍କର ଶିର ଉପରେ ଆପଣଙ୍କର କଣ୍ଢେଇ ତିଆରି କରି ଆପଣଙ୍କୁ ପୀଡ଼ା ଦିଆଯାଉଛି ତନ୍ତ୍ର ମାଧ୍ୟମରେ। ବ୍ଲଡର କ୍ଲଟ୍ ଜମି ଯାଇଥିଲା। ୟାଙ୍କ ଉପରେ କାଳୀ ମାଙ୍କର କୃପା ଅଛି ଯାହା ଫଳରେ ସେ ବଞ୍ଚି ଯାଇଛନ୍ତି। ପ୍ରଥମେ ଲେଫ୍ଟ ପଟରେ ପ୍ରଭାବ ଦେଖେଇଲା, ତାପରେ ରାଇଟ୍ ସାଇଡ୍ରେ ତନ୍ତ୍ର କରିବା ଲୋକ ସମ୍ବନ୍ଧୀୟ ନିଜ ପରିବାରର ଲୋକ ଈର୍ଷା କାରଣରୁ କରିଛନ୍ତି ଏବଂ ଏହାର ପ୍ରଭାବ ଧୀରେ ଧୀରେ ଆପଣଙ୍କର କିଡନୀ ଆଡକୁ ଗତି କରୁଛି। ଚିନ୍ତା କରନ୍ତୁ ନାହିଁ। କଥା କହିବା ପାଇଁ ଟିକେ ସମସ୍ୟା ହେଉଛି, ଜିଭା ଭାରି ରହୁଛି ଯାହାଫଳରେ ତନ୍ତ୍ର ପ୍ରୟୋଗର ବାଧା ଧୀରେ ଧୀରେ ବଢି ବଢି ଯାଉଛି। ଜୁନରେ 2019 ଜୁନରେ କରାଯାଇଥିଲା ପ୍ରଥମ ପ୍ରହାର, ତାପରେ ଦ୍ୱିତୀୟ ପ୍ରହାର ଅଗଷ୍ଟ ମାସରେ କରାଯାଇଛି ଏବଂ ଆଉ ଗୋଟେ ସେପ୍ଟେମ୍ବରରେ କରାଯାଇଛି। ଆପଣଙ୍କ ଉପରେ ତିନି ଥର ପୁତଳା କରି ଆପଣଙ୍କ ଉପରେ ପ୍ରଭାବ ପକାଯାଇଛି, ଆଟାକ୍ କରାଯାଇଛି। ତଥାପି ଏ ଜୀବିତ ଅଛନ୍ତି କାଳୀ ମାଙ୍କର ଆଶୀର୍ବାଦରୁ। ସାକ୍ଷାତ କାଳୀ ମାଙ୍କର ବିଶେଷ କୃପା ରହିଛି ଆପଣଙ୍କ ଉପରେ। ନହେଲେ ଯେପରି ପ୍ରୟୋଗ କରାଯାଇଛି, ଏହି ପ୍ରୟୋଗ ଦ୍ୱାରା ତ ପ୍ରଥମ ଥରରେ ହିଁ ମୃତ୍ୟୁ ହୋଇଯିବା ସୁନିଶ୍ଚିତ ବ୍ୟକ୍ତିର, କିନ୍ତୁ ତିନି ଥର ପ୍ରୟୋଗ କରାଯାଇଛି ତଥାପି ଆପଣ ବଞ୍ଚିଛନ୍ତି। ଏ ବହୁତ ବଡ଼ କୃପା ଅଛି ମାଙ୍କର।